ମହଙ୍ଗା ପଡ଼ିଲା ରୋଗୀଙ୍କ ଜୀବନ ସହ ଖେଳ ଖେଳିବା ବଲାଙ୍ଗୀର ଆୟୁର୍ବେଦିକ ଡାକ୍ତରଙ୍କୁ ଗତ 3 ତାରିଖରେ ପୁଇଁତଳା ବ୍ଲକ ବିଲେଇସଡ଼ା ଗାଁର ସୀତାରାମ ନାମକ ଜଣେ ବୃଦ୍ଧା ରୋଗୀ ଚିକିତ୍ସା ପାଇଁ ଶ୍ରୀ ପୁରୁଷୋତ୍ତମ କ୍ଲିନିକକୁ ଆସିଥିଲେ। ଆୟୁର୍ବେଦିକ ଡାକ୍ତର ପ୍ରଦୀପ କୁମାର ପଣ୍ଡାଙ୍କ ପାଖରେ ଚିକିତ୍ସା କରାଇଥିଲେ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଡାକ୍ତର ମେଡିସିନ ଷ୍ଟ୍ରିପ୍ ପ୍ରେସ୍କ୍ରିପ୍ସନରେ ଲେଖିଥିଲେ। ତେବେ ରୋଗୀ ଜଣକ ଔଷଧ ନେଇ ଘରେ ପହଞ୍ଚିବା ପରେ ଔଷଧ ଭିତରୁ ଟିସ୍ୟୁ ପେପର ବାହାରିଥିଲା। ଅନ୍ୟପଟେ ଟିସ୍ୟୁ ପେପର ବାହାରିଥିବା ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ଡାକ୍ତର। ଗ୍ରୀଷ୍ମ ପ୍ରଭାବରୁ ରକ୍ଷା ପାଇବାକୁ ଦିନକୁ 2 ଥର ମୁହଁ ପୋଛିବାକୁ ସମ୍ପୃକ୍ତ ରୋଗୀଙ୍କୁ ଏହି ଟିସ୍ୟୁ ପେପରର ବଟିକା ଦେଇଥିବା ନେଇ ଅଭିଯୁକ୍ତ ଡାକ୍ତର ପ୍ରଦୀପ କୁମାର ପଣ୍ଡା ସଫେଇ ଦେଇଛନ୍ତି। ମେଡିସିନ ନୁହେଁ ହେଲା, ସେଇଟା କମ୍ପାନୀ ଗୁଡ଼ାକ ଡାକ୍ତରମାନଙ୍କୁ ଦିଅନ୍ତି, ଯେ ହାତ ହାତ ପୋଛା ପୋଛି ପାଇଁ ମୁହଁ ପୋଛିବା ପାଇଁ ଦିଆଯାଏ। ତେଣୁ ଯେହେତୁ ସେଦିନ ସବୁ ଷ୍ଟୋର ଫୋର ବନ୍ଦ ଥିଲା, ତେଣୁ ମୁଁ ସେଇଟା ତାକୁ ଫ୍ରିରେ ଦେଇଦେଇଥିଲି। ତେବେ ଟିସ୍ୟୁ ପେପର ବାହାରିବା ଘଟଣାର ତଦନ୍ତ କରିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଏଡିଏମ୍ଓଙ୍କ ନେତୃତ୍ୱରେ ଏକ 4 ଜଣିଆ ଟିମ୍ ଘଟଣାର ତଦନ୍ତ କରିବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନିକଟରେ ରିପୋର୍ଟ ମଧ୍ୟ ଦାଖଲ କରିଛନ୍ତି। ଡାକ୍ତରଙ୍କ ଅବହେଳାରୁ ଟିସ୍ୟୁ ପେପର ଦେଇଥିବା ଜଣାପଡ଼ିଛି। ଅଭିଯୁକ୍ତ ପଣ୍ଡା ଜଣେ ଆୟୁର୍ବେଦିକ ଡାକ୍ତର ହୋଇଥିବା ବେଳେ ସେ ବଲାଙ୍ଗୀର ସରକାରୀ ଆୟୁର୍ବେଦିକ କଲେଜର ଜଣେ ବରିଷ୍ଠ ପ୍ରଫେସର ଭାବେ କାର୍ଯ୍ୟରତ। ତେବେ ଘଟଣାର ତଦନ୍ତ ପାଇଁ ଏକ ଉଚ୍ଚସ୍ତରୀୟ ବୈଠକ ଗଠନ କରାଯାଇଛି ଏବଂ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବଲାଙ୍ଗୀର ଜିଲ୍ଲାପାଳ ଆଶିଷ ଠାକେର ସୂଚନା ଦେଇଛନ୍ତି। ତାଙ୍କ କ୍ଲିନିକକୁ ଯାଇଥିଲୁ, ପ୍ଲସ୍ ସେ ଯେଉଁ ପେସେଣ୍ଟ ଯେଉଁ ଗାଁ ବିଲେଶ୍ୱରଟା ସେଠିକି ଯାଇକିରି ତାଙ୍କ ସବୁ ଆମର ଇନଭେଷ୍ଟିଗେସନ୍ କରାହେଲା। ଆୟୁର୍ବେଦିକ ମେଡ଼ିକାଲ କଲେଜର ଜଣେ ଷ୍ଟାଫ୍ ଏ ବାବଦରେ ଆମେ ତାଙ୍କ ସାଙ୍ଗରେ ବି ଆଲୋଚନା କଲୁ, ଏସବୁ ଆମର ରିପୋର୍ଟ ତୁମକୁ ଦେଖେଇକିରି ଆଶା କରୁଛୁ ତାଙ୍କ ତରଫରୁ କ'ଣ ଆକ୍ସନ୍ ହେବ। ୱାନ୍ ଅଫ୍ କେସ୍ ଅଛି ଜଣାପଡ଼ୁଛି, ତା ବିଷୟରେ ଅଲରେଡ଼ି ଗୋଟେ ହାଇ ଲେଭେଲ କମିଟି ଏନକ୍ୱାରି କାଲିଠାରୁ ଆରମ୍ଭ କରିଦେଇଛନ୍ତି, କାଲି ସେମାନେ ଯାଇକି ସ୍ପଟ୍ ଏନକ୍ୱାରି କରୁଛନ୍ତି, ଏନକ୍ୱାରି ଅନୁସାରେ ଆମେ ଆକ୍ସନ୍। ବଲାଙ୍ଗୀରରେ ରୋଗୀଙ୍କୁ ଔଷଧ ବଦଳରେ ଟିସ୍ୟୁ ପେପର ଖାଇବାକୁ ଦିଆଯାଇଥିବା ଘଟଣାରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତଦନ୍ତ ସରିଥିବା ବେଳେ ରୋଗୀଙ୍କ ଜୀବନ ସହ ଖେଳୁଥିବା ଅଭିଯୁକ୍ତ ଡାକ୍ତରଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।